ଆଜ୍ଞା, ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନବବର୍ଷ ଆସୁଥିବା ନବବର୍ଷ ଓ ଖ୍ରୀଷ୍ଟମାସର ଶୁଭେଚ୍ଛା। ଯେହେତୁ ଏଇଟା ଗୋଟେ ବର୍ଷରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଆସୁଛି, ପ୍ରତ୍ୟେକ ହୋଟେଲରେ ଯେମିତି କେକ୍ ମିକ୍ସିଂ ସେରିମୋନିଟା ହୁଏ, ଆମେ ବି ସେମିତି ଏ ବର୍ଷ ଏଇଟାକୁ ପାଳନ କରୁଛୁ। ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇଟା ଆମ ପାଇଁ, ଏଇଥିପାଇଁ ବିକଜ୍ ଆମର ଯେଉଁ ଗେଷ୍ଟ ମାନେ ଖ୍ରୀଷ୍ଟମାସ କେକ୍ ଆମ ପାଖରୁ ନିଅନ୍ତି, ସୋ ଦେ କଣ୍ଟିନ୍ୟୁଇଂ ଇଟ୍ ଫ୍ରମ୍ ଲଙ୍ଗ୍ ଟାଇମ୍, 5-6 ବର୍ଷ ଧରିକି ସେମାନେ ନେଉଛନ୍ତି। ସେ ଦେ ଡୋଣ୍ଟ ଗୋ ଏନିୱେର ଏଲ୍ସ, ସେମାନେ କୁଆଡ଼େ ଯାଆନ୍ତିନି, କାରଣ ହେଲା କ୍ୱାଲିଟି। ଆପଣ ଦେଖୁଥିବେ ଆମର ଯେଉଁ ମାନେ କେକ୍ର ଖାସିୟତ ହେଲା, ଯେଥିରେ ବହୁତ ଯାକ ଡ୍ରାଇ ଫ୍ରୁଟ୍ସ ଆମେ ୟୁଜ୍ କରୁଛୁ, ସବୁଯାକ ପ୍ରିମିୟମ୍ କ୍ୱାଲିଟିର ଡ୍ରାଇ ଫ୍ରୁଟ୍ସ ଆମେ ୟୁଜ୍ କରୁଛୁ। ଆମର ଆପଣ ଯଦି କେକ୍ ଗୋଟେ ଗୋଟେ ପିସ୍ କାଟିବେ, ତ ସେଥିରେ ଆପଣଙ୍କୁ ବହୁତ ଡ୍ରାଇ ଫ୍ରୁଟ୍ସର ଏମାଉଣ୍ଟଟା ବହୁତ ଅଧିକା ମିଳିବ, ପ୍ଲସ୍ ଇଟ୍ ଇଜ୍ ରିଚ୍ ଇନ୍ ଅଲସୋ ଏଥିରେ ଆଲକୋହଲ ଟିକେ ରହୁଛି। ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ହେଲା, ସବୁଯାକ ଆମେ ଏଥିରେ ଅଣ୍ଡା ପକାଉନାହୁଁ, ଏଗ୍ଲେସ୍ ରହୁଛି। ସୋ ଏଗ୍ଲେସ୍ରେ ବେଳେବେଳେ ଟିକେ ଟିକେ କ୍ୱାଲିଟି ଇସ୍ୟୁଜ୍ ରହେ କି ଟେଷ୍ଟଟା ଏତେ ଆସେ ନାହିଁ, ବଟ୍ ଆମର ଶେଫ୍ ସେଥିରେ ବହୁତ ଭଲ ଭାବରେ ମାଷ୍ଟ୍ରି ଏଚିଭ୍ କରିଛନ୍ତି, ଯେଉଁଥିରେ ସେମାନେ ବହୁତ ବଢ଼ିଆ କେକ୍ ବନାଉଛନ୍ତି। ଆଣ୍ଡ ଆମେ ବହୁତ ଲମ୍ବା ଟାଇମ୍ ବି ତାକୁ ବର୍ତ୍ତମାନ ରଖିବୁ, ଏଇ ଯେଉଁ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ଆମର ମିକ୍ସ ହେଉଛି ବର୍ତ୍ତମାନ ଆଲକୋହଲ ସହିତ, ଏ ସବୁଯାକ କ'ଣ ହବ, ଗୋଟେ ଷ୍ଟିଲ୍ ଡ୍ରମ୍ରେ ରହିବ, ସେଣ୍ଡ ଦେନ୍ ଏଇଟା ଗୋଟେ ପ୍ରିଜର୍ଭ ହେଇକି ରହିଲା ବେଳେ ରହିବ, ଦେନ୍ ତାର ଆରୋମା ଫ୍ଲେଭର ଏସବୁ ଜିନିଷ ଗୁଡ଼ାକ ଏନହାନ୍ସ ହବ। ସୋ ଯେବେ ଖ୍ରୀଷ୍ଟମାସ କେକ୍ ଆମେ ଆରମ୍ଭ କରିବା, ତାର 3-4 ଦିନ ପୂର୍ବରୁ ଏଇ ସବୁଯାକ ଡ୍ରାଇ ଫ୍ରୁଟ୍ସ ବାହାରିବ, ଆଣ୍ଡ ଦେନ୍ ତାର ମିକ୍ସଚର୍ସ ଇଏ ହେଇକି ସବୁ ବେକିଂ ହୁଏ, ଫ୍ରେଶଲି ବେକ୍ ହବ। ଆପଣଙ୍କର ଯେବେ ବି ଯାହା କେକ୍ ଥାଏ, ଆମେ ଜଷ୍ଟ ତାର ଗୋଟେ ଦିନ ପୂର୍ବରୁ ବେକିଂ କରିକି ବାହାର କରିଥାଉ। ସୋ ଏମିତି ହିଁ ପ୍ରସେସ୍ଟା, ଆଉ ଆଜି ବହୁତ ଭଲ ଲାଗୁଛି ବିକଜ୍ ବହୁତ ଯାକ ଗେଷ୍ଟ ଆସିଛନ୍ତି, ଇନ୍ ହାଉସ୍ ଗେଷ୍ଟ ବି ଅଛନ୍ତି, ପ୍ଲସ୍ ଆମର କିଛି ପ୍ରମିନେଣ୍ଟ ଯେଉଁମାନେ ରେଗୁଲାର ଆସନ୍ତି ଆମ ପାଖକୁ ହୋଟେଲରେ ସେମାନେ ବି ଆସିଛନ୍ତି, ପ୍ଲସ୍ ଯେଉଁ ଗେଷ୍ଟ ମାନେ ଆମ ପାଖରୁ କେକ୍ ନିଅନ୍ତି ସେମାନଙ୍କୁ ଆମେ ଇନଭାଇଟ୍ କରିଛୁ। ସୋ ୟା, ଦ୍ୟାଟ୍ସ ହାଉ ଇଟ୍ ଇଜ୍। ଆଜ୍ଞା, ଏଇଟା ଏଇଟା ଦେଖନ୍ତୁ, ଆମେ ଯେଉଁ ଏ ବର୍ଷର ଯେଉଁ ପ୍ଲାନ୍ଟା ରଖିଛୁ, ୱି ଆର୍ ରେଡ଼ି ୱିଥ୍ ଅପ୍ ଟୁ 10 କ୍ୱିଣ୍ଟାଲ କେକ୍, 10 କ୍ୱିଣ୍ଟାଲ କେକ୍ ବି ଆମେ ବନେଇ ପାରିବୁ ସେଇ ଅନୁସାରେ। ଏଇଟା ତ ଗୋଟେ ଜଷ୍ଟ ଇନିସିଆଲ ଷ୍ଟାର୍ଟିଂ ହେଇଛି, ବଟ୍ ବାଇ ଦ ଟାଇମ୍ ଆମେ ଧୀରେ ଧୀରେ କରିକି ଆଉ ଡ୍ରାଇ ଫ୍ରୁଟ୍ସ ବି କାଟିବୁ, ଆଣ୍ଡ ତାକୁ ପୁଣି ସେମ୍ ଜିନିଷ ସେଇ ମାନେ ସେଇଥିରେ ହିଁ ଆମେ ଆଲକୋହଲ ଇଏ କରିକି ସ୍ପାଇସେସ୍, ବହୁତ ରକମ ସ୍ପାଇସେସ୍ ଏଥିରେ ଆଡ୍ ହେଉଛି, ପ୍ଲସ୍ ଅରେଞ୍ଜ ରାଇଣ୍ଡସ୍, ଲେମନ୍ ରାଇଣ୍ଡସ୍, ଏଗୁଡ଼ା ଗୋଟେ ମାନେ ଅଲଗା ଟାଇପ୍ର ତାର ଗୋଟେ ଆରୋମା ଆଉ ଏଇଟା ଷ୍ଟାର୍ଟ ହବ। ତ ଆମେ 10 କ୍ୱିଣ୍ଟାଲ୍ସ ପାଇଁ ଏ ବର୍ଷ ରେଡ଼ି ଅଛୁ। ପ୍ରାଇସିଂ ଆମେ ବହୁତ ବଢ଼ିଆ ପ୍ରାଇସ୍ ରଖିବୁ, ସେଇଟା ତ ଏବେ କହିବିନି ବିକଜ୍ ଆମେ ସେଇଟା ପ୍ରାଇସିଂ ପାର୍ଟଟାକୁ ଯାଇନୁ, ବଟ୍ ଆମ ପ୍ରାଇସିଂ ସବୁବେଳେ ବହୁତ ବଢ଼ିଆ ପ୍ରାଇସିଂ ଥାଏ, ଜଣେ ସାଧାରଣ ଗ୍ରାହକ ବି ଚାହିଁଲେ ସେ ନେଇପାରିବେ।